ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ମୋର ଭିଡ଼ିଓ ଅପଲୋଡ଼ କରିବାର ମୁଡ଼୍ ନଥିଲା, ସେଥିପାଇଁ ମୁଁ ଆଜି କିଛି ଆମ ଗରିବତା ଆପଣଙ୍କୁ ମୁଁ ଦେଖାଇ ପାରୁଲି ନାହିଁ। ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ତ ଆଜି ଟିକେ ଅଫ୍ ମୁଡ଼୍ରେ ଅଛି। କ'ଣ କରିବି, ସେ ଫେସବୁକ୍ରେ କ'ଣ ଗିଫ୍ଟ ଆଇଫୋନ୍ 14 ପ୍ରୋ ଗିଫ୍ଟ के लिए ଏସବୁ ମୋତେ ଭଲ ଲାଗୁନାହିଁ, କାହିଁକିନା ତାଙ୍କେ ଅନ୍ୟ ଲୋକମାନେ ଏ ପାଇଛି, ସିଏ ପାଇଛି ବୋଲିକି ଭିଡ଼ିଓ କରିକି ମୋତେ ପଠାଇଥିଲେ। ହେଲେ ମୁଁ ସେଇଟା ଏତେ ଖାତିର କଲି ନାହିଁ ବା ଧ୍ୟାନ ଦେଲି ନାହିଁ। ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଛି। ଆଉ ତାଙ୍କେ ହ୍ୱାଟ୍ସଆପ୍ରେ ପଠାଇଥିଲେ ତାଙ୍କ ଆକାଉଣ୍ଟ ନମ୍ବର, ଏ ଆକାଉଣ୍ଟ ନମ୍ବରରେ 4000 ଟଙ୍କା ପଠାଇ ଦିଅନ୍ତୁ ବୋଲିକି ମୋତେ ହ୍ୱାଟ୍ସଆପ୍ କରିଥିଲେ। ଆଉ ଆଇଫୋନ୍ 5 5 ଦିନ ମଧ୍ୟରେ ବା 5 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ଆଇଫୋନ୍ 14 ପ୍ରୋ ମିଳିବ ବୋଲି କହିଥିଲେ। ସେଥିପାଇଁ ମୁଁ ଆଉ ଏତେ ଖାତିର କଲି ନାହିଁ। ଟିକେ ଆଜି ଭିଡ଼ିଓ ବନାଇବାଟା ଥା ଟେନସନ୍ରେ ମୋତେ ଟିକେ କଷ୍ଟ ଲାଗିଛି। ଆଉ ଯେତେବେଳେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଏଇଟା ସତରେ ନା ଫେକ୍ ବୋଲିକି, ତାପରେ ଜଣା ପଡ଼ିଲା ଯେ ଏଇଟା ଫେକ୍। ଆଉ ମୁଁ ଟିକେ ମନକୁ ଟିକେ ଶାନ୍ତ କରିଛି, ନହେଲେ କେଉଁଠି ପଇସା 4000 ଟଙ୍କା ପଠାଇବାର ଥିଲା। ହେଲେ ମନ ଯେମିତିକି ମାନେ ନିଜକୁ ଧୈର୍ଯ୍ୟ ରଖିକି ତାପରେ ମୁଁ ନିଜକୁ ଷ୍ଟ୍ରଙ୍ଗ ହେଇକି ଆଉ ମୁଁ ତାକୁ ସେ ଟଙ୍କା ପଠାଇ ପାରିଲି ନାହିଁ। ଆଉ ସେଥିରେ ବି ମୋ ପାଖରେ ଏତେ ଟଙ୍କା ନଥିଲା। ତାଙ୍କେ ଯେମିତି କହୁଥିଲେ ସାଙ୍ଗେ ସାଙ୍ଗେ ପଇସା ପଠାଇ ଦିଅ, ତାପରେ ମୁଁ ପଇସା ପଠାଇଦେଲେ ତାଙ୍କେ 5 ଦିନ ମଧ୍ୟରେ ବା 5 ଘଣ୍ଟା ମଧ୍ୟରେ ଆପଣଙ୍କ ଆଇଫୋନ୍ ଘରେ ପହଞ୍ଚିଯିବ ବୋଲିକି କହୁଥିଲେ। ଆଉ ସେଥିରେ ମୁଁ ମନ ଦେଲି ନାହିଁ। ଆଉ ଆଜି ମୁଁ ଆମ ଘର ପରିବାରମାନଙ୍କୁ ସମସ୍ତଙ୍କ ସହିତ ଆପଣଙ୍କୁ ଭେଟିବାର ଥିଲା, ଆଉ ଆଜି ତ ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ସେ ଜୁମ୍ ଜୁମ୍ ଇଲେକ୍ଟ୍ରୋନିକ୍ସ ସେମାନେ ଏସବୁ ଏ ମୋ ମୁଣ୍ଡକୁ ଅଫ୍ କରିଦେଇଛନ୍ତି। ଆଉ ଆଗକୁ ଆଉ ମୁଁ ଆମ ପରିବାର ସହିତ ବା ନେକ୍ସଟ ଡେରେ ଆପଣଙ୍କୁ ନିଶ୍ଚୟ ଭେଟେଇ ଦେବି, ଏତିକି ମୁଁ ଅନୁରୋଧ କରୁଛି। ଆଉ ଗୋଟେ କଥା, ଆପଣ କେବେ ବି ସେ ଭିଡ଼ିଓ ଦେଖିକି ପଇସା ପଠାନ୍ତୁ ନାହିଁ। ଆଉ ବେକାର ସେଇଟା ଫେକ୍। ଆଉ ଏସବୁ ଦେଖିକି ଲୋକ ଲାଳଚାରେ ପଡ଼ନ୍ତୁ ନାହିଁ, ସେସବୁ ଫେକ୍। ଆପଣ ତ ନିଶ୍ଚୟ ଜାଣିଥିବେ ଆଜି ସୋସିଆଲ ମିଡ଼ିଆରେ କେତେ ଫେକ୍ ଚାଲୁଛି। ହଁ ଆଜ୍ଞା, ସତ କହୁଛି ଏଇଟା। ଯେତେବେଳେ ମୁଁ ତାକୁ କହିଛି, ଯେତେବେଳେ ସେ ଗିଫ୍ଟ ବା ପାର୍ସେଲ୍ ଆମ ଘରେ ଆଇଲେ ମୁଁ କ୍ୟାସ୍ ଦେଇଦେବି ବୋଲାରୁ ତାଙ୍କେ ମନା କରିଦେଲେ ସିଧା ସିଧା, ସେମିତି ହେବ ନାହିଁ, ଫାଷ୍ଟ ଆପଣଙ୍କୁ ପେ କରିବାକୁ ପଡ଼ିବ, ତାପରେ ଗିଫ୍ଟ ଆସିବ ବୋଲିକି କହୁଥିଲେ। ହଁ ଆଜ୍ଞା, ଏ କଥାକୁ ନିଶ୍ଚୟ ଶୁଣିଥିବେ। ଆଉ କେବେ ବି ସେ ଭିଡ଼ିଓ ଦେଖିକି ଆପଣ ତରବର ହେଇକି ପଇସା ପେ କରନ୍ତୁ ନାହିଁ, ସତ କହୁଛି। ରହିଲି। ଯଦି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ ଆଉ ଲାଇକ୍ ସେୟାର କରିବେ।